ଶରତର ସୁମଧୁର ସ୍ପର୍ଶରେ ଆସିଛି ପାର୍ବଣ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଜଗତଜନନୀ ଦୁର୍ଗା। ମାଙ୍କର ଆବାହନକୁ ନେଇ ରାଜଧାନୀ ଚଳଚଞ୍ଚଳ ଥିବାବେଳେ ଚକେଇ ଶ୍ରେଣୀରେ କୋଲକାତାର ବେଲୁର ମଠ ଦେଖିବେ ରାଜଧାନୀବାସୀ। ଏପଟେ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ନେଇ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ କରିବେ ମାଙ୍କୁ ପୂଜାର୍ଚ୍ଚନା। ଆସୁଛନ୍ତି ଜଗତଜନନୀ, ଚଳଚଞ୍ଚଳ ରାଜଧାନୀ। ନୂଆ ନୂଆ ଥିମ୍ ତୋରଣ ସାଜିବ ଆକର୍ଷଣ, ଚାରିଆଡ଼େ ଖୁସିର ମାହୋଲ। ଚାଲିଛି ପୂଜା କମିଟି ମଧ୍ୟରେ ପ୍ରତିଯୋଗିତା। ରାଜଧାନୀବାସୀ ଭୁବନେଶ୍ୱରରେ ଦେଖିବାକୁ ପାଇବେ କୋଲକାତାର ବେଲୁର ମଠ। 14 ଫୁଟର ମେଢ଼ରେ ବିରାଜମାନ କରିବେ ମା ଦୁର୍ଗତୀ ନାସିନୀ। ମାଙ୍କ ସହ ପାର୍ଶ୍ୱ ଦେବାଦେବୀ ହେବେ ରୂପାରୀ ଛଉଣୀ। ଥିମ୍ରେ ତୋରଣ ଓ ଆଲୋକ ସଜକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ପୁରାତନ ପୂଜା ଅନୁଷ୍ଠାନ ଚକେଇ ଶିଆଣୀ ଦୁର୍ଗାପୂଜା ସମିତି ଏଥର ରାଜଧାନୀବାସୀଙ୍କୁ ଭେଟି ଦେଇଛି ଏଭଳି ଏକ ନିଆରା ପରିବେଶ, ଯାହା ସାଜିବ ଚକେଇ ଶିଆଣୀ ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ। ଏଥିସହ 2001 ମସିହାରେ ପ୍ରଥମ କରି ମାତ୍ର 15,000 ଟଙ୍କାରୁ ଆରମ୍ଭ ହୋଇଥିବା ଏହି ପୂଜା ବଜେଟ୍ ଚଳିତ ବର୍ଷ 5,00,000 ଟଙ୍କାରେ ପହଞ୍ଚିଛି ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ। ପୂଜାଙ୍କ ସମସ୍ତ ଲକ୍ଷ୍ୟ ନେଇ ନିର୍ଦ୍ଦିଷ୍ଟ କେତେ ଲୋକ ପୂଜା ପାଇଁ ଥାଆନ୍ତି, ନିର୍ଦ୍ଦିଷ୍ଟ ଆଉ ସମସ୍ତେ ଥାଆନ୍ତି କେମିତି ଆମେ ଖୁସି ମନେଇବୁ, ଏଣ୍ଟରଟେନମେଣ୍ଟ କରିବୁ, ସେଠି ମିନବାର କରିକି ମାନେ ବହୁତ ଗୁଡ଼ାଏ ସେ କାମ କରୁଛନ୍ତି, ଯାହାଦ୍ୱାରା ଲୋକ ପିଲା ଛୁଆ ବହୁତ ଖୁସି ହେଉଛନ୍ତି, ବଜାର ମାର୍କେଟ ବସୁଛି, ଏଇଟା ବହୁତ ଆନନ୍ଦ ଲାଗୁଛି। ଏ ବର୍ଷର ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହୁଛି ଆମର ଯେଉଁ ଦୋଳି ରହି ଗେଟ୍ ରହିଛି, ଇଏ କଲିକତାର ବେଲୁର ମଠ, ଏହାକୁ 50-52 ଜଣ କାରିଗର ଲାଗି ଦିନ ରାତି ଲାଗିଛନ୍ତି। ମୂର୍ତ୍ତି ରହିଛି ଆମର 18 ଫୁଟର ମୂର୍ତ୍ତି, ମେଢ଼ ରହିଛି 22-23 ଫୁଟର ମେଢ଼, ସୁନେଲି କଲର୍ର ମେଢ଼। ଆମର ତ ଜନସାଧାରଣ ବହୁତ ପସନ୍ଦ ରହୁଛି, ସମସ୍ତେ ବି ଯାଇ ଏ କାରୁ ମାନେ ତୋରଣକୁ ଦେଖି ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ଅନ୍ୟପଟେ ଏହି ଦୌଡ଼ରୁ ବାଦ୍ ପଡ଼ିନି ଚନ୍ଦ୍ରଶେଖରପୁରର ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ ଦୁର୍ଗାପୂଜା କମିଟି। ଦୁର୍ଗାପୂଜାରେ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ନେଇ ହିନ୍ଦୁ ମୁସଲିମ ଓ ଖ୍ରୀଷ୍ଟିଆନ କରିବେ ମାଙ୍କ ପୂଜା। ଦୁର୍ଗତୀ ନାସିନୀଙ୍କ ପାଖେ ଭୋଗ ହେବ ଦହି ପଖାଳ। ସହର ଭିତରେ 3ଟି ସମ୍ପ୍ରଦାୟର ମିଳିତ ଭାଇଚାରାକୁ ବଜାୟ ରଖି 2008 ମସିହାରୁ ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ ମାଙ୍କ ପୂଜା ଆରମ୍ଭ କରିଥିଲା, ଯାହା ଆଜି 16 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ 14 ଫୁଟର ମାଙ୍କ ମୃର୍ମୟୀ ମୂର୍ତ୍ତି ପୂଜା ପାଇବା ସହ ମାଙ୍କ ପାଖରେ ହେବ ଦହି ପଖାଳ ଭୋଗ। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଯୋଜନା ରଖିଛି ଆସୋସିଏସନ। ଆମର ଆକ୍ଚୁଆଲି ପୂଜା ଆରମ୍ଭ ହେଇଛି 2008 ମସିହାରୁ। ଏଇଟା ଆମର ଏକ ନିଆରା ପୂଜା, ଏଥିରେ ଆମର କୌଣସି ଧର୍ମ ବର୍ଣ୍ଣ ଏମିତି କିଛି ନଥାଏ। ଆମର ମୁସଲିମ ଖ୍ରୀଷ୍ଟିଆନ ହିନ୍ଦୁ ଏ ମିଶିକି ଆମେ 3 ଜଣ ମିଶିକି ଭାଇ ଭାଇ ଯେଉଁ ଭାଇଚାରା କହନ୍ତି ଆମର ଏଠି ଏକ ନିଆରା, ଏଠି ଆମର ଭାଇଚାରା ଏଠି ସମସ୍ତେ ବହୁତ ଭଲ ଭାଇଚାରାରେ ଆମର ଚାଲେ। ଆମର ମୁସଲିମ ଘରୁ କଳଶ ଆସେ, କଳଶ ବୁଡ଼ିକି ଆମର ଏଠି ହୁଏ। ତେଣୁକରି ଆମର ଏଥର ଯେଉଁ ପୂଜା ହେଉଛି ଆମର ଏଠି କୌଣସି କେମିକାଲ ରଙ୍ଗ ୟୁଜ୍ ହେଉନି, ଆଉ ଆମର ଯେମିତି ସରକାରଙ୍କର ଯେଉଁ ନିୟମ ଅଛି ନିୟମ ମାନିକି ଆମେ ଚଳୁଛୁ। ଆଉ ଆମର 15 ଫୁଟରେ ମୂର୍ତ୍ତି ତିଆରି ହୋଇଛନ୍ତି ଏବଂ ଆମର ସବୁଠୁ ବହୁତ ଭଲ ମୂର୍ତ୍ତି ତିଆରି ହୋଇଛି। ଭୁବନେଶ୍ୱରରେ ସମସ୍ତ ପୂଜା ମଣ୍ଡପର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମାଙ୍କ ଭବ୍ୟ ପ୍ରତିମା ବି ଧରାବତରଣ ପାଇଁ ପ୍ରସ୍ତୁତ ରହିଛି, ଅପେକ୍ଷା କେବଳ ମାଙ୍କ ଆଗମନକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।